ଖଣ୍ଡପଡ଼ାରେ ବି ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ସୌମ୍ୟ ବିହାରସ୍ଥିତ ଦଳୀୟ ଅଫିସରେ ପତାକା ଉତ୍ତୋଳନ କରିଥିଲେ, ପରେ ମଧୁବନ କ୍ରୀଡ଼ାଙ୍ଗନରେ ଆୟୋଜିତ ହୋଇଥିବା ତହସିଲ ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ପରେ ପୁରସ୍କାର ପ୍ରଦାନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଖଣ୍ଡପଡ଼ାରେ ବି ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ ଏବଂ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଥମେ ସୌମ୍ୟ ବିହାରସ୍ଥିତ ଦଳୀୟ ଅଫିସରେ ପତାକା ଉତ୍ତୋଳନ କରିଥିଲେ, ପରେ ମଧୁବନ କ୍ରୀଡ଼ାଙ୍ଗନରେ ମଧ୍ୟ ଆୟୋଜିତ ହୋଇଥିବା ତହସିଲ ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ପୁରସ୍କାର ପ୍ରଦାନ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଖଣ୍ଡପଡ଼ାରେ ମଧ୍ୟ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ ଏବଂ କୁନି କୁନି ପିଲାମାନେ ମଧ୍ୟ ଏକଜୁଟ ରହିଛନ୍ତି, ତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଖଣ୍ଡପଡ଼ାରେ ସ୍ୱାଧୀନତା ଦିବସ ପାଳନ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମଧୁବନ କ୍ରୀଡ଼ାଙ୍ଗନରେ ସ୍ୱାଧୀନତା ଦିବସ ଆୟୋଜିତ ହୋଇଥିଲା ଏବଂ ଏହା ସହିତ ତହସିଲ ସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ।